ସାଙ୍ଗ ସିଗାରେଟ୍ଟା ଦେଉନୁ, ସିଗାରେଟ୍ଟା ନେଇ କ'ଣ ଘରକୁ ଯିବୁ? ସାଙ୍ଗ ସିଗାରେଟ୍ଟା ଦେବି ଯେ, ହେଲେ ତୁ ଇନଷ୍ଟାଗ୍ରାମ ମାଣ୍ଡୁ ଖବର କ'ଣ ବି ମାଣ୍ଡୁ ନା ମୋ ବାଳ ପୁରା ଛଅଟା ଘଇତା। ଦିଦି କଣ ହାଟକୁ କମେଣ୍ଟ କିଏ କଲା ପଚାରୁଛି? କମେଣ୍ଟ କଲା କିଏ? କମେଣ୍ଟ କରିଲା କିଏ? ନାଇଁ ନାଇଁ ମୋ ଦିଦି, ମୁଁ କମେଣ୍ଟ କାହିଁ ମାରିବି? ଆରେ ସାଙ୍ଗମାନେ ମୁଁ କମେଣ୍ଟ ମାରିଛି? ତମେ ଆମ ଗାଁ ପିଲା ତ, ମୁଁ ପଚାରୁଥିଲି କାଳେ କୁଆଡେ ହାଟକୁ ଯାଇଥିବ। ଅଭଦ୍ର ଶିଷ୍ଟାଚାର ଶିଖିନା, ୟୁଜଲେସ୍ ଇଡିଏଟ୍ ନନ୍ସେନ୍ସ, ଘରେ ବ୍ୟବହାର ଶିଖିନା। ଦିଦି ସେ ଯାହା କହିଦେଲେ ଯାଆନ୍ତୁ, ଆପଣ ଆପଣଙ୍କ ବାଟ ଯାଆନ୍ତୁ, ତାର ଭୁଲ ହେଇଯାଇଛି ଦିଦି, ଆପଣ ଯାଆନ୍ତୁ ଯାଆନ୍ତୁ। କିଳା ତ ଶଳା ଯାଉଥିଲା କିଳା ବାଟରେ, ତୋର କ'ଣ ଗୋଲୁ ହଉଥିଲା ଆଣି ପୁରଉଥିଲୁ? ପଥର ମାରିଲା ଭଳି ଲାଗିଲା, ପଥର ମାରିବା ଧିମା ମାରିବା କଥା ସବୁ ଛାଡ଼ବେ। ଆଉ ଦୁଇ ଦିନ ପରେ ଗଣେଶ ପୂଜା, ଏଥର ଗଣେଶ ପୂଜା କରିବା ନା ନାଇଁ? ଆବେ ସାଙ୍ଗ କିଏ କ'ଣ କହିଲାଣି କରିବାନି? ଆବେ କରିବା ମାନେ ଚଳେଇବା, ଥରେ ଏମିତି ପୂଜା କରିବା ଅଣ୍ଡ ମଣ୍ଡଳ ଛଡ଼ା କେହି ବି କରିନଥିବେ। ଆଉ ଗୋଟେ କଥା ସମସ୍ତେ ମନେ ରଖ, ଚାନ୍ଦା ହଜାରେ ଟଙ୍କା କରିବା, 999 ଟଙ୍କା ଯଦି କିଏ ଦେଲା କେହି ରଖିବାନି, କେହି ରଖିବାନି। ଆଉ ଏଠି ବସିଲେ କହିବେ କ'ଣ ମାମୁଁ ଘର ପୁନେଇ ଖାଇବାକୁ ଏଠି ଯାଇଛ? ଆମେ ଚାଲ ନମସ୍କାର ନମସ୍କାର ଓଷା, ତେଲେ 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 128 ଘର ଚାନ୍ଦା ପା, ଆଉ କେତେ ଆମକୁ ବୁଲିବାକୁ ପଡିବ, କେତେ ଟେନସନ୍ରେ ଆମେ ଅଛନ୍ତି ଆପଣ ଜାଣିଛନ୍ତି? ଦେଲେ ଦେଲେ ଚାନ୍ଦାଟା ଦେଲେ, କ'ଣ କହୁଛ ଭାଇମାନେ? ଚାନ୍ଦା କି ଚାନ୍ଦା କି ଭୁଲିଆ ଚାନ୍ଦା କହୁଛ? ଆଣିଛି ଚାନ୍ଦା କି ଚାନ୍ଦା କହୁଛ କି? ତମେ କଣ ବୁଝିପାରୁନ? ଏବେ ଗଣେଶ ପୂଜା ଚାନ୍ଦା ହଜାର ଟଙ୍କା, ହଜାର ଟଙ୍କା ଠିକ ସାଙ୍ଗ, ଟଙ୍କା ହଜାର ଟଙ୍କା ତୋ ଗୋପା ଦେଖିଲା ଟଙ୍କା ହଜାର ହଜାର ଟଙ୍କା ଦିଅ ପଇସା, ପଇସା କଣ ଗଛର ଫଳ ହଲେଇ ଦେଲେ କଳି ପଡିବ? ହଁ ତମ ବୋପା ମାନଙ୍କୁ କହୁନା ଦେଇଦବ, ଗଣେଶ ପୂଜା କରିବ। ଯା ମୋ କଥା ପଇସା ପତ୍ର ନାହିଁ, ଚାଲ ଆସୁ ମୋ ଘରୁ ଚାଲ। କଣ ଭାଉଜ, ତମେ ତ ଆମ ପୁରାପୁରି ଭୁଲିଗଲା। ଭାଇ ଗଲା ପରେ ତମର ପରିବା କିଏ ଆଣିବ, ତମର କସମେଟିକ୍ସ କିଏ ଆଣିବ? ଆମେ ଗାଁରେ ବୁଲୁଛୁ, ଆମକୁ ଡାକିବ ନା? ହଉ ତ ଭାଉଜ ଛାଡ଼ ସେ କଥା, ଗଣେଶ ପୂଜା 31 ତାରିଖ, ଦେଲ ତ ହଜାର ଟଙ୍କା ଟି ଦେଲ। କଣ ହଜାର ଟଙ୍କା ପଇସା କଣ ତମ ମଉସା ଥୋଇ ଦେଇକି ଯାଇଛନ୍ତି? ହଉ ଭାଉଜ ପଇସା ଦବା ନବା କଥା ଛାଡ଼, ଆଜି ଭାଉଜ ଶାଢ଼ୀରେ ତମେ କଣ ଲାଗୁଛ ପୁରା ପରି। କଣ ପରି? ଏ ଗାଁଟା ସାରା ପା ଗୋଟିଏ ଚର୍ଚ୍ଚା, ସେ ଖାଲି ଆମ ସିଲା ଭାଉଜ। କଣ ଭାଇ ମାନେ ହଜାର ଟଙ୍କା, ହଜାର ଟଙ୍କା ନେଇ କଣ କରିବ? କଣ କରିବ ମାନେ ଭାଇ ମାନେ, ଡିଜେ ଆସିବ କି ନାହିଁ, ମେଲୋଡି ହବ କି ନାହିଁ, ଗାଁ ସାରା ଭୋଗ ପଟା ହବ କି ନାହିଁ, ଆଉ କହୁଛ କଣ ହବ? ଦେଲ ଦେଲ
କଣ ଭାଉ ଜାଣିଥିବ ଯେ ଆମର ଆର ବହୁତ କାମ ସାଡ଼େ ଦେଲେ ଦେଲ ହଜାର ଟଙ୍କା ଆମେ ଯାଉ ଦେଲ ହଁ କହିଲି ଦୁଇ ଦିନ ପରେ ପରା ଗଣେଶ ପୂଜା ଆମେ ସମସ୍ତେ ମିଶିକି ଆସିଛୁ ହଜାର ଟଙ୍କା ଚାନ୍ଦା ନବା ପାଇଁ ଯା ଯା ତୋ ବୋଉ କହ ହଜାର ଟଙ୍କା ନେଇ ଆସିବୁ ଯା ବୋଉ ମତେ କହିକି ଯାଇଛି ଗଣେଶ ପୂଜା ପାଇଁ ଯେ ଚାନ୍ଦା ପାଇଁ ଆସିବ ତାଙ୍କୁ କହିବୁ ମୁଁ ଘରେ ନାହିଁ ଆଜି ବା ଗଣେଶ ପୂଜା ଆରେ ଏଠି ପୂଜା ହଉଛି ନା କଣ ହଉଛି ଆରେ କେହି ଦେଖା ନାହାନ୍ତି ଏଟା ଶ୍ମଶାନ ନା କଣ ଆରେ କୁଆଡେ ଗଲ ଆରେ ପୂଜା କରିବ ନା କି ରେ ଗଙ୍ଗା ଜଳ ବଦଳରେ ଘିଅର ବୋତଲ ମାନେ ଏମାନେ କଣ ମଦ ପିଇକି ଶୋଇଛନ୍ତି ନା କଣ ମଦ ପିଇକି ଶୋଇଛନ୍ତି ନା କଣ ଭାଇ ଗଣେଶ ପୂଜା ହବ କି ହବ ନାହିଁ ଇଏ ଯୋଉ ପୂଜା ମୁଁ ପ୍ରତିବର୍ଷ ଆସି ପ୍ରଥମ ପୂଜା କରେ ଆରେ ଦେଖିଲା ବେଳକୁ ଆସି ମଦ ପିଇଛନ୍ତି ତାଙ୍କର ପୂଜା କରିବେ ନା ଆଉ କଣ କରିବେ ନନା କଣ କହିବେ ଆମ ଦୋକାନରେ ବସି କଥା ହଉଥିଲେ ସାଙ୍ଗ କେତେ ଟଙ୍କା ହେଲା କି ରେ ସାଙ୍ଗ 10-6 ହଜାର କଣ କରିବୁ ତୁ ତମ ଟେନସନ ନେ ନା 500 ଟଙ୍କା ଠାକୁର 500 ଟଙ୍କା ନନାଙ୍କୁ ଦବା 1000 ଟଙ୍କା ନମସ୍କାର ଜୟ ଜଗନ୍ନାଥ ଆମର ଏଇଟା ପ୍ରଥମ କମେଡି ଭିଡିଓ ଯଦି ଆମ ଭିଡିଓଟି ଭଲ ଲାଗେ ଭିଡିଓଟିକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବ ଯଦି ଆମ ପଟରୁ କିଛି ଭୁଲ ଥାଏ ତାହେଲେ ଆମକୁ କ୍ଷମା କରିବ ଜୟ ଜଗନ୍ନାଥ।